ଆଜି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ କାଲକାଟାରେ ଗୋଟେ ଭାଷଣ ଦେଇଥିଲେ। ସେ ଉଦ୍ବୋଧନରେ ଆଜି ଆମେ ଭାରତବର୍ଷରେ ମହିଳା ମୋର୍ଚ୍ଚା, ଯେଉଁଟା ଆମ ଓମେନ୍ସ ୱିଙ୍ଗ, ସମସ୍ତେ ଆଧରେ ଯୋଗଦାନ ଦେଇଥିଲୁ। ଆଉ ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ଡିଷ୍ଟ୍ରିକ୍ଟ, ପ୍ରତ୍ୟେକ ଷ୍ଟେଟ୍ର ମହିଳାମାନେ ଏ ଭାଷଣଟାକୁ ଅତ୍ୟଧିକ ଆନନ୍ଦରେ ଶୁଣୁଥିଲେ। ଏଇଟା ହେଉଛି ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ପାଇଁ ଏଇ ପ୍ରୋଗ୍ରାମ୍ଟା ଆୟୋଜନ କରାହେଇଥିଲା। ଆଧରେ ମୂଳ ଆଧାର ଥିଲା କି ମହିଳାମାନଙ୍କ ପ୍ରତି ଯେଉଁ ହିଂସା ବଢ଼ୁଛି ତାକୁ କେମିତି କମାଯାଇପାରିବ। ୱେଷ୍ଟ ବେଙ୍ଗଲରେ ଯେମିତି ଆପଣ ଜାଣିଛନ୍ତି ମହିଳାମାନଙ୍କର ପ୍ରତି ହିଂସା ଅନେକ ବଢ଼ୁଛି, ସେଇଥିପାଇଁ ମେନଲି କହୁଥିଲେ। କିନ୍ତୁ ତା ସହିତ ବି ମହିଳାମାନେ ଆଗକୁ କେମିତି ଯିବେ, ମହିଳାମାନେ ତାଙ୍କର ରିପ୍ରେଜେଣ୍ଟେସନ୍ କେମିତି କରିପାରିବେ, ସେଇଥିପାଇଁ ଏଇଟା ଗୋଟେ ମହିଳା ସମାବେଶ ଭାରତୀୟ ଭାରତ ଲେଭେଲରେ, ଯେଉଁଟାକି ମାନେ ଜାତୀୟ ସ୍ତରରେ ଏଇଟା ଆୟୋଜନ କରାହେଇଥିଲା। ଆଜି ଆପଣ ଦେଖିପାରୁଥିବେ ସାରା ଭାରତବର୍ଷରେ ଏ ପ୍ରୋଗ୍ରାମ ଚାଲିଛି। ଆଜି କଲିକତାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଉଦ୍ବୋଧନ ଦେଲେ ମହିଳାମାନଙ୍କ ପାଇଁ, ଆଜି କେମିତି ମାଆମାନେ ସଶକ୍ତ ହେବେ ଏବଂ ମହିଳାମାନେ କେମିତି ଆଗକୁ ଯିବେ ଏବଂ ମହିଳାଙ୍କର ସମ୍ପୂର୍ଣ୍ଣ କଥାକୁ ଦୃଷ୍ଟି ଆଗେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ତାଙ୍କ ଉପରେ ଉଦ୍ବୋଧନ ଦେଲେ ଏବଂ ଆଗାମୀ ଦିନରେ ମାଆ ଭଉଣୀମାନେ ଏକ ହେଇକିରି ରାଜନୀତି କ୍ଷେତ୍ରରେ ହଉ, ମାଆ ଭଉଣୀମାନେ ଏକ ହେଇକିରି ଯେକୌଣସିର ସଂସ୍ଥା ବିଜନେସ୍ର ହଉ, ଏ କଥାକୁ ନେଇ କେମିତି ଆଗକୁ ଯିବେ ଏ କଥାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଉଦ୍ବୋଧନ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।